ଖାଇଦିଅ ଖାଇଦିଅ ଶୁଣ ଖାଇଦିଅ। କେମିତି ଖାଉଛି ସେ? ଚାମଚରେ ଖାଇଦିଅ ବାପା, ଚାମଚରେ ଟିକେ। ଆମର ଟିଭି ଦେଖିବା, ଏଇ ଦେଖ ଟିଭି, ଏଇ ଦେଖ। ଧର ଖାଉନି ସୁନୁକୁ ଧର। ପାଣି ଦେଇଦିଅ, ପାଣି ଟିକେ ବାବାରେ ଏତେ ବଡ଼ ବିଲେଇ କାର୍ଡ଼ ଆସିଲାଣି। ଏ ଏତେ ବଡ଼ ବିଲେଇ ନିଜ ଭିଡ଼ିଓ ଦେଖିଲେ ଯାଇକି ସେ କହିବନି ଦେଖ। ବାବା ଟିକେ ଟାଟା କରିଦିଅ ତ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ ଟିକେ, ଟାଟା କରିଦିଅ, ଟାଟା ଶୁଣୁ, ଟାଟା କରିଦିଅ। ଏଇଠିକି ଯା, ଏଇଠିକି ଯା, ଟାଟା କରିଦିଅ। ଦେଖ ଦେଖ ଦେଖ, ଶୁଣ ଦେଖ।